ଘରବାଡ଼ିରେ ଭଲ ଫଳିଛି ବିଦେଶୀ ବରକୋଳି। ଥାଇ ଆପେଲ ବରକୋଳିର ଏହି ପ୍ରଜାତି ଯେତିକି ମିଠା ସେତିକି ଲାଭଦାୟୀ ସାବ୍ୟସ୍ତ ହୋଇଛି। କମ୍ ଖର୍ଚ୍ଚରେ ଅଧିକ ଲାଭ ଦେଉଥିବା ଏହି ବିଦେଶୀ ବରକୋଳି ବାବଦରେ ୟୁଟ୍ୟୁବରୁ ଦେଖିବା ପରେ କେନ୍ଦ୍ରାପଡ଼ା ବାର୍ଷାଘାଇ ବ୍ଲକ ପସ୍ତା ଗାଁର ଯୁବଚାଷୀ ରଞ୍ଜନ କୁମାର ପରିଡ଼ା ପରୀକ୍ଷାମୂଳକ ଭାବେ ଘରବାଡ଼ିରେ ଆରମ୍ଭ କରିଥିଲେ କୋଳି ଚାଷ। ଗତବର୍ଷ ଏପ୍ରିଲ 9 ତାରିଖରେ ସେ ଲଗାଇଥିବା କୋଳି ଗଛଗୁଡ଼ିକରେ ପେନ୍ଥା ଫେନ୍ଥା ଫଳ ଦେଖି ଆଗାମୀ ବର୍ଷ ଅଧିକ ଜମିରେ କରିବା ପାଇଁ ଯୋଜନା ରଖିଥିବା କହନ୍ତି ରଞ୍ଜନ। ଏଭଳି ପ୍ରଜାତିର ବରକୋଳି ଚାଷ କଲେ ଏକ ଏକର ଜମିରୁ ଲକ୍ଷାଧିକ ରୋଜଗାର ସମ୍ଭବ ବୋଲି ସେ କହିଛନ୍ତି। ସପନ୍ଦି ଗଛ ମଗେଇଥିଲି, ଯାହା ମୁଁ ହବ କି ନାହିଁ ଏପ୍ରିଲ 9 ତାରିଖ ଲଗେଇଥିଲି, ଯାହା ଭଲ ହେଇଛି। ଫଳ ଗୋଟା ଗଛରୁ 20-25 କେଜି ଲେଖା ହେଇଛି। କେତେ ସମୟ ପରିଶ୍ରମ କରନ୍ତି? ପରିଶ୍ରମ ଏଇ ସବୁ ସାର ମସଲା ସବୁ ଦିଆହୁଏ, ମାସକୁ ଥରେ ଲେଖା ସାର ଦିଆହୁଏ, କିଛି ନାହିଁ। ତାପରେ ସେଇଠୁ କୋଳି ତଳା ସରିଲା ପରେ ମାର୍ଚ୍ଚ ଏପ୍ରିଲ ମାସରେ କଟିଂ ହେବ। କଟିଂ ହେଲା ପରେ ଫାର୍ଷ୍ଟ ବର୍ଷ ଦେବ 15-20 କିଲେ, ତାପରେ ସେକେଣ୍ଡ ବର୍ଷ ଦେବ 50 କିଲେ, ଥାର୍ଡ଼ ବର୍ଷ ଦେବ କୁଇଣ୍ଟାଲ ପାଖାପାଖି। ଗୋଟିଏ ଏକର ନଗେଲେ ତୁମର ବର୍ଷକୁ 8-10 ଲକ୍ଷ ଟଙ୍କା ଲାଭ ହେବ। ଯଦି ଆମେ ତାକୁ ଯଦି 50 ଟଙ୍କାରେ ବିକିଲେ ବି 7-8 ଲକ୍ଷ ଟଙ୍କା ବି ଲାଭ ହେବ ଗୋଟିଏ ଏକର ଜମିରେ। 6 ଏକର ପସାନ ଦେଲେ ଆଗକୁ ଟିକେ ଆହୁରି ବେଶୀ କରିବାର। କେଉଁ କେଉଁ ଚାଷ କରିବ? ଏଇ ଥାଇଲାଣ୍ଡ ଆପେଲ ବୈରକୋଳି, ତାପରେ ହେଉଛି ଆମର ଯେଉଁ ରଙ୍ଗୀନ ଯେଉଁ କୋବି ଆମର ଆସେ, ବ୍ଲୁ ୟେଲୋ ଗ୍ରୀନ, ଏଗୁଡ଼ା ସବୁ କରିବାର ଅଛି ଚାଷ। ରଞ୍ଜନଙ୍କ କୋଳି କ୍ଷେତ୍ରରେ ଲାଗିଛି ଏବେ ଆଗ୍ରହୀ ଚାଷୀଙ୍କ ଭିଡ଼। ନୂଆକରି ଏ ଅଞ୍ଚଳରେ ଏଭଳି ଚାଷ ହୋଇଥିବାରୁ ପରିଦର୍ଶନକାରୀ କୋଳିର ସ୍ୱାଦ ପରଖୁଛନ୍ତି। କୋଳି ଭର୍ତ୍ତି ଗଛଗୁଡ଼ିକ ରଞ୍ଜନଙ୍କ ମନରେ ଭରିଛି ଆଶା। ଲାଭର ସମ୍ଭାବନା ଅଧିକ ଥିବାରୁ ରଞ୍ଜନଙ୍କ ପ୍ରାୟ ସମୟ ଗଛଗୁଡ଼ିକର ଯତ୍ନ ନେବାରେ କଟୁଛି। ଗଛଗୁଡ଼ିକର ମୂଳରେ ମାଟି ଦେବା ସହିତ ପାଣି ବୋହିଆଣି କରୁଛନ୍ତି ସେଚ ସୁବିଧା। ଲାଲ ସବୁଜ ଥାଇ ଆପେଲ ବରକୋଳିର ଏହି ପ୍ରଜାତି ବେଶ ସ୍ୱାଦିଷ୍ଟ ବୋଲି କହିଛନ୍ତି ନାରାୟଣ ସାହୁ ଓ ବିଶ୍ୱରଞ୍ଜନ ପରିଡ଼ା। ଯାହା ହେଉଛି ୟୁଟ୍ୟୁବ ଦେଖି ଚାରା ମଗେଇ କଲିକତାରୁ, ଯାହା ହଉ ଭଲ ଫସଲ କରିଛି କରିଥିବାରୁ ଆମ କୋଳି ବହୁତ ସ୍ୱାଦିଷ୍ଟ ଲାଗୁଛି ଥାଇଲାଣ୍ଡ ଆପେଲ। ଯାହା ଆମେ ବହୁତ ଖୁସି ଅଛୁ, ଯାହା ଆମ ସାନ ଭାଇ କରିଛି, ସବୁ ଏରିଆ ଲୋକ ଆସୁଛନ୍ତି ଦେଖୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଯଦି ସରକାର କିଛି ସାହାଯ୍ୟ ତାକୁ ପାଆନ୍ତା, ସେ ଏକର ଏକର ଜମି ଭାଗ ଆଣି ଚାଷ କରି ଲାଭବାନ ହୁଅନ୍ତା। ଆଉ ଏଠି ବହୁତ ଆଡ଼ୁ ଲୋକ ଆସୁଛନ୍ତି ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଯଦି ପିଲାକୁ କିଛି ସାହାଯ୍ୟ ମିଳନ୍ତା ସରକାର ତରଫରୁ, ସେ ଆଗକୁ ଆହୁରି ଭଲ ଚାଷ ବି କରନ୍ତା। ଆମ ଏରିଆ ଲୋକ ବି ତାକୁ ଦେଖିକିରି ଅନ୍ୟମାନେ ବି ଏଠୁ ଚାଷ କରିବା ପାଇଁ ମନ କରୁଛନ୍ତି। ଆଉ ସିଏ ଉଦାହରଣ ପାଲଟି ଯାଇଛି ବର୍ତ୍ତମାନ ଆମ ମାର୍ଶାଘାଇ ବ୍ଲକର ରଞ୍ଜନ ପରିଡ଼ା, ଯାହା ବହୁତ ଲୋକ ଏଠିକି ଆସୁଛନ୍ତି, ଆମକୁ ଖୁସି ଲାଗୁଛି। ଫଳ ବି ବହୁତ ଟେଷ୍ଟି ଫଳ ଅଛି ଥାଇଲାଣ୍ଡ ଆପେଲ। ୟୁଟ୍ୟୁବରୁ ଦେଖି କମ୍ ଜମିରେ ସ୍ୱଳ୍ପ ନିବେଶରେ ଅଧିକ ଲାଭ ପାଇଥିବା ରଞ୍ଜନ ଅନ୍ୟ ଚାଷୀମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।